ପଞ୍ଚାୟତ ନିର୍ବାଚନର ପ୍ରଚାର ନିମନ୍ତେ ଆଜି ଶେଷ ଦିନ ରହିଥିବା ବେଳେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କୈଠଡ଼ା ପଞ୍ଚାୟତରେ। ଏଠି ଯିଏକି ସରପଞ୍ଚ ପ୍ରାର୍ଥିନୀ ତଥା ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି, ସେ ଘର ଘର ବୋଲି ମଧ୍ୟ ପ୍ରଚାର ମଧ୍ୟ କରୁଛନ୍ତି, ଲୋକଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଭୋଟ ପାଇଁ ବୋଲି। ଆମେ ଯିଏକି ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ଦମୟନ୍ତୀ ସାହୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମତଃ ଭାଗ୍ୟପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚଳିତ ନିର୍ବାଚନରେ ଯଦି ଆପଣ ବିଜୟ ଲାଭ କରନ୍ତି, ତେବେ ନୂତନ ପଞ୍ଚାୟତ ଗଠନରେ ଆପଣଙ୍କ ଭୂମିକା କ'ଣ ରହିବ? ମୋତେ ପଞ୍ଚାୟତରେ ଡାକିଛେ ଦିନ ଆଗେ ରହିଥିଲେ ଆଗରୁ, ମୋତେ ସମସ୍ତେ କ୍ରିୟା କରିବାକୁ ଅନୁମତି କଲେ, ମୁଁ ରହିଲି ଆଉ ଅନୁମତି କରିବି। ଲୋକମାନେ ପାଖକୁ ଯାଉଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି? ମାଗୁଛି ନିଶ୍ଚିତ ଭାବେ। ଯିଏକି ସରପଞ୍ଚ ପ୍ରାର୍ଥିନୀ ରହିଥିଲେ ଦମୟନ୍ତୀ, ସେ କହୁଥିଲେ ଯେ ଏ ପଞ୍ଚାୟତର ବିକାଶ ପାଇଁ ଲୋକମାନଙ୍କ ପାଖରେ ପହଞ୍ଚିବା ସହାୟତା ମଧ୍ୟ ସେଭଳି ଆମେ ଯିବା। ଯିଏକି ସମୀ ସଭ୍ୟ ପ୍ରାର୍ଥିନୀ ଅଛନ୍ତି ଏସ୍ ପୁଷ୍ପା ରୋଡ଼ି, ତାଙ୍କୁ ଆପଣ ନିର୍ବାଚନ ପାଇଁ ଓହ୍ଲାଇଛନ୍ତି, ଘର ଘର ବୋଲି ପ୍ରଚାର ମଧ୍ୟ କରୁଛନ୍ତି, ଲୋକ କ'ଣ ବାର୍ତ୍ତା ଦେଉଛନ୍ତି? ସେମାନଙ୍କୁ କହୁଛି ଯେ ଆମକୁ ସହଯୋଗ କର, ଆମେ ଥିଲେ ଆମେ ତମକୁ ସହଯୋଗ କରିବୁ, ଯାହା ଆବେଦନ ଅଛି ଆମେ ସବୁ କରିବୁ। ଆପଣ ପଞ୍ଚାୟତକୁ କିଭଳି ପଞ୍ଚାୟତ ରୂପେ ଗଠନ କରିବେ ଆପଣ ଭାବିଛନ୍ତି? ମୁଁ କ'ଣ କରିଛି ପାଞ୍ଚ ବର୍ଷ ହେଲା କ'ଣ କରିଛି ନ କରିଛି ଆମ ଗାଁରେ ସମସ୍ତେ ଜାଣିଛନ୍ତି, ବେଶୀ କୋଇଟା ପଞ୍ଚାୟତ ଆଉ କ'ଣ କରିଛି। ନିଶ୍ଚିତ ଭାବେ ଯିଏକି ସରପଞ୍ଚ ପ୍ରାର୍ଥିନୀ ଥିଲେ ସେ ମଧ୍ୟ ପଞ୍ଚାୟତ ବିକାଶ ପାଇଁ ଅନେକ ସ୍ୱପ୍ନ ମଧ୍ୟ ରହିଥାଏ। ସେହିଭଳି ଆମେ ଯିବା ଯିଏକି ଏହି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ସଦା ସର୍ବଦା ତତ୍ପର ରହିଥାନ୍ତି ଏବଂ ମଧ୍ୟ ରହିଛନ୍ତି, ସେ ହେଉଛନ୍ତି ଯିଏକି ବିମର୍ଶନ ସାହୁ ଅଛନ୍ତି। ସଦା ସର୍ବ ଆଲୋଚନା କରିବା ସାର୍, ଯେହେତୁ ଏହି ପଞ୍ଚାୟତର ବିକାଶ ପାଇଁ ଆପଣ ପୂର୍ବରୁ 5 ବର୍ଷ ମଧ୍ୟ ଦାୟିତ୍ୱରେ ରହିଥିଲେ, ଆପଣ ତ ନିଶ୍ଚିତ ଜାଣିଥିବେ ଏହି ଅଞ୍ଚଳ କିଭଳି ମୌଳିକ ସମସ୍ୟା ରହିଛି, କ'ଣ କ'ଣ ସମସ୍ୟା ରହିଛି? ତାପରେ ଓଲଛଟା ଗ୍ରାମ ପଞ୍ଚାୟତର ମୌଳିକ ସମସ୍ୟା ଯାହା ଥିଲା ତାକୁ ସମାଧାନ କରିବାରେ ମୁଁ ବହୁତ ଚେଷ୍ଟା ଚେଷ୍ଟିତ ଏବଂ ବହୁତ ଗାଁରେ, ପଞ୍ଚାୟତର 13 ଗାଁ ଅଛି, ସେ 13 ଗାଁରେ ବିଜୁଳି, ଆଲୁଅ, ପାଣି ଏବଂ ରୋଡ଼ ଓ ରାସ୍ତା ସରକାରଙ୍କର ଯାହା ଯାହା ସୁବିଧା ଅଛି, ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା, ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଯାଏ ସମସ୍ତଙ୍କ ଲୋକ ପାଖରେ ପହଞ୍ଚାଇଛି ଏବଂ ସରକାରଙ୍କର ଯାହା ରୋଡ଼ ରାସ୍ତା ପାଇଁ ଏବଂ ପୋଖରୀ ଉନ୍ନତିକରଣ କରିବା ପାଇଁ, ଗାଁର ସ୍କୁଲ କୋଠଘର ମଠଘର କରିବା ପାଇଁ ଯାହା ଆମର ସରକାରଙ୍କ ଠାରୁ ମାନେ ଇଏ ଆସିଛି, ଶୁଣି ଯେ ଆପଣଙ୍କର ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍କୁ ଫଲୋଅପ୍ କରିକିରି ମୁଁ ବହୁତ କାମ କରିଛି, ଯେଉଁଟାକି ଏହି ପରିପ୍ରେକ୍ଷୀରେ ମଧ୍ୟ 2 ବର୍ଷ ମୋର କରୋନାରେ ଅତିବାହିତ ହୋଇଗଲା ସମୟ, ସେ କରୋନା ଟାଇମ୍ରେ ମଧ୍ୟ ବହୁତ କାମ କରିଛି ଏବଂ କଲେକ୍ଟର ବିଡ଼ିଓ ସେ ମଧ୍ୟ ପ୍ରଶଂସିତ କରିଥିଲେ। ନିଶ୍ଚିତ ଆଗାମୀ ଦିନରେ ମଧ୍ୟ ମୋର ମୁଦା ଅଛି ଯେ ମୋ ସ୍ତ୍ରୀ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ଏବଂ ମୋର ପଡ଼ୋଶୀ ଗାଁ ଉଡ଼ାସୀ ସେଠିକାର ଝିଅ ସମର୍ଥକ ପ୍ରାର୍ଥୀ ହୋଇଛନ୍ତି, ଏ 2 ଜଣକୁ ମୁଁ ଧରି ଏ ନିର୍ବାଚନରେ ଲୋକମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦେଉଛି ଯେ ଯାହା ଯାହା କାମ ହୋଇଛି ସେ କାମକୁ ତୁରନ୍ତ କରିବା ପାଇଁ ଏବଂ ତାକୁ ଏ ପଞ୍ଚାୟତକୁ ଅତି ଉତ୍ତମ ପଞ୍ଚାୟତ କରିବା ପାଇଁ ମୁଁ ମନସ୍ଥ କରିଛି। ନିଶ୍ଚିତ ଭାବେ ଯିଏକି ସରପଞ୍ଚ ରହିଥିଲେ ମାନେ ସେ ଏ ପଞ୍ଚାୟତକୁ ଜର୍ନାଲିଷ୍ଟ।